ପ୍ରଶଂସା କରିଯିବା ସେ ମହାନ ପରମେଶ୍ୱର ଅଟନ୍ତି। ପ୍ରଭୁ ଦରକାର ନାହିଁ ପ୍ରଭୁ, ବେଶୀ ଜୀବନ କିଛି ବି ଅଂଶ ଦରକାର ନାହିଁ ପ୍ରଭୁ, ଜଗତ ଥିବା ସମସ୍ତ ଅଂଶ ବେକାର ପ୍ରଭୁ। ତୁମେ ହିଁ ଆନନ୍ଦ ମୁକ୍ତିଦାତା, ତୁମେ ଶକ୍ତିଦାତା ପ୍ରଭୁ। ସାହାଯ୍ୟ ହିଁ ଯଥେଷ୍ଟ ପ୍ରଭୁ, ତୁମେ ହିଁ ଯଥେଷ୍ଟ ଆମ ପାଇଁ ପ୍ରଭୁ। ମତେ କେବଳ ତୁମେ ହିଁ ଦରକାର ପ୍ରଭୁ, ତୁମେ ମତେ ଦରକାର। ମୁଁ କେବଳ ତୁମକୁ ଚାହେଁ, କେବଳ ମୁଁ ତୁମକୁ ପ୍ରେମ କରେ। ମୋ ସମସ୍ତ ହୃଦୟ, ମୋ ସମସ୍ତ ମନ, ମୋ ସମସ୍ତ ପ୍ରାଣ ପ୍ରଭୁ ତୁମର। ଏ ଶରୀର ମଧ୍ୟ ତୁମର ପ୍ରଭୁ, ଏ ଶରୀର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଶଂସା କରିବି ପ୍ରଭୁ। ସମସ୍ତେ ମିଶିକି ଧୀରେ ଧୀରେ କି ଆମେ ପ୍ରଭୁକୁ ଧନ୍ୟବାଦ କହିବା, ଆମେ ଖୋଜିବା ଯୀଶୁ ନାମ ଏବେ ପାଇବା। ସମସ୍ତେ ହୃଦୟ ସହିତ ଅନ୍ତଃକରଣର ସହିତ ଧନ୍ୟବାଦର ମନୋଭାବ ସହିତ ଗୀତ ଗାୟନ କରି ଆମେ ଖୋଜିବା ଯୀଶୁ ନାମ ଏବେ ପାଇବା। ଆମେ ଖୋଜିବା ଯୀଶୁ ନାମ ଏବେ ପାଇବା। ସମସ୍ତେ କହିବା ଆମେ ଖୋଜିବା, ଆମେ ଖୋଜିବା ଯୀଶୁ ନାମ। दुख को भरिबा परमेश्वर पृथ्वीर दुख साथे प्रभु प्रभु आम समस्ते अंतरकरण सहित आम निज निज हस्तर समर्पित होउछु प्रभु आम ग्रहण कर तोर माध्यम आम व्यवहार कर आज प्रत्येक सेशन यीशु को नाम चलवार को समस्त सत्य और आत्मा में पसी तोर उपस्थिति रो अनुभव करबार साहाय्य प्रभु आम अन्य मनुष्य आत्मा अन्य चिंता रो आत्मा अन्य विषय यीशु को नाम रे हम बुझाओ प्रभु तुम्हें आरंभ करि अछि तुम्हें आज दिन को तुम समाप्त करो प्रत्येक विषय को आगामी वाक्य को तुम हस्तगत करो प्रभु तुम्हें आम दुर्बलता जाने आम मनर कथा जाने आम जानिबा विषय को तुम्हें जाने
प्रार्थना यीशुको मधुरमय नामले मागे। Amen. थ्याङ्क यू सो मच। हामी समस्त बस्छौँ।